ହେଲେ ତ ପୋଇ ହେଲେ ତ ପୋଇ ତମକୁ ଗୋଟେ କଥା କହିବାର ଥିଲା ହେଲା। ତମେ ଯୋଉ ବାଳ ଗିଲ୍ଡ ରହିବାର ମୋର ଇଚ୍ଛା ନାହିଁ ହେଲା, ମୋର ଟିକେ ବି ଇଣ୍ଟରେଷ୍ଟ ବି ନାହିଁ ଗିଲ୍ଡ ରହିବା ପାଇଁ, ଯାଉଛି ହେଲା। ତପେଇ ମୋର ଫାଲତୁ ଗିଲ୍ଡରେ ରହିବାର ନାହିଁ, ତମେ ଭଲ ଭାବିଲେ ଭାବ ଖରାପ ଭାବିଲେ। ମୁଁ ଏ ଗିଲ୍ଡରେ ରହିବିନି, ମୁଁ ଚାଲି ଯିବା ଗିଲ୍ଡକୁ। ଆରେ ତପଇ କହିବି ଗିଲ୍ଡରେ ଏମିତିଆ ପ୍ଲେୟାର ସବୁ ରଖିଛ କଷ୍ଟମ ପିଲା, ଖେଳ ଫେଳ ତ ନାହିଁ, ମୁଁ ଆଉ କାହିଁ ଏଇ ବାଳ ଗିଲ୍ଡରେ ରହିବି କଦଳଖିଆ ଗିଲ୍ଡରେ। ରୁହ ହେଲା, ମୁଁ ଯାଉଛି ମୋର ଜ୍ଞାନଶୂନ ବଡ଼ ବଡ଼ ଗିଲ୍ଡରେ ରହିବି, ଜ୍ଞାନଶୂନ ଗିଲ୍ଡରେ ରହିବି ହେଲେ ସେଥିରେ କିଛି ଇଏ ମିଳିବ, କାହିଁ ବାଳ ଗିଲ୍ଡରେ ରହିବି, ତମେ ଖେଳ। ରହିବିନି ଆଉ, ମତେ ଭଲ ଲାଗୁନି ଏ ଯୋଉ ବାଳ କଷ୍ଟମ ପ୍ଲେୟାର ତମର ଯୋଉ ଖେଳି ପାରୁନାହାନ୍ତି, ମୁଣ୍ଡ ଖରାପ ହଉଛି। ମୁଁ ଯାଉଛି ଗିଲ୍ଡ ଲିଭ୍ କରିକି, ମୁଁ ଯିବି ବାଳ ଜ୍ଞାନ ସୁଜନ ଗିଲ୍ଡକୁ ଯିବି, ବସ୍ ଗିଲ୍ଡକୁ ଯିବି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି। क्या बोला तूने? ये सब क्या देखना पड़ रहा है? अच्छा है मैं अंधा हूं। तो हेलो भाई मैंने समस्त को नमस्कार, वेलकम करुच्छी आज एक्सपोज वीडियो को। आ हाँ भाई मैंने मुझे तो जानी आपण मैंने बहुत ही खुशी होती है, कारण भाई एक्सपोज वीडियो आसी भाई, एक्सपोज वीडियो देखला परे हम ओडिसा ऑडियंस मैंने मारे केवल ताली, କାରଣ ଏକ୍ସପୋଜ୍ ଭିଡ଼ିଓକୁ କିଏ ବା ଇଗ୍ନୋର କରିପାରେ। ଆଇଦର ସେମାନେ ମୋତେ କମେଣ୍ଟ ସେକ୍ସନରେ ଗାଳି କରିବେ, ନହେଲେ ମୁଁ ଯାହାକୁ ଏକ୍ସପୋଜ୍ କରୁଛି ତାର ମାଆ ଭଉଣୀ ଏକ କରିଦେବେ। ଆଉ ଭାଇ ଫାଇନାଲି ରହିଲା ଆଜି ଏକ୍ସପୋଜ୍। ଭାଇ ଏକ୍ସପୋଜ୍ ଖାଲି କହିଲେ ଭାଇ ୟୁଟ୍ୟୁବର୍ସକୁ କରିଦେଲେ ହେବନି, ଏକ୍ସପୋଜ୍ ସବୁ ଡିଫରେଣ୍ଟ ଟାଇପ୍ର ଏକ୍ସପୋଜ୍ କରିହେବ, ନା ଖାଲି ୟୁଟ୍ୟୁବର୍କୁ ଏକ୍ସପୋଜ୍ କରିବା, ସବୁ ପ୍ଲେୟାର୍ସଠୁ ଆରମ୍ଭ କରିକି ଯାହା ବି ଫ୍ରି ଫାୟାର୍ର ଡେଲି କଣ୍ଟେଣ୍ଟ ଉପରେ ତାକୁ ବି ମୁଁ ଏକ୍ସପୋଜ୍ କରିପାରିବି। ତ ଭାଇମାନେ କେହି ଖରାପ ଭାବିବେନି, କେହି ଦେହକୁ ନେବେନି, ଆଉ ନେଇଗଲେ ବି ମୋର ଢୋ। ତ ଭାଇ ଏବେ କଥା ରହିଲା ଆମର ଓଡ଼ିଶା ଗିଲ୍ଡ ପ୍ଲେୟାର ଏକ୍ସପୋଜ୍। ଏଇ ଓଡ଼ିଶା ୱାର୍ଡ ଥମ୍ବଲେନ୍ ଟାଇଟେଲଟା ମତେ ଲାଗୁଛି କେତେ ପିଲାଙ୍କର ଦେଖି ପଛପଟେ ପୋଡ଼ିବଣି, ବୁଝିପାରୁଥିବେ ଆଉ। ତ ଭାଇ ପୋଡ଼ିବାଟା ବନ୍ଦ କରିଦିଅ, ଏଇ ଥମ୍ବଲେନ୍ ଟାଇଟେଲ ନେଇକି ଆପଣମାନେ ବନ୍ଦ କରିଦିଅନ୍ତୁ, କେଉଁ ୟୁଟ୍ୟୁବରକୁ ଟ୍ରୋଲ କରିବା ନା ନିଜ ଦେହକୁ ନେବା, ଏଟା ବନ୍ଦ କରିଦିଅନ୍ତୁ। ଆଉ ଯଦି ନେବେ ମୋର କିଛି ଭାସି ଯିବନି, କାରଣ ଓଡ଼ିଶା କା ବୋପାର ନୁହେଁ, ଠିକ୍ ଅଛି, ଓଡ଼ିଶା ଆମ ସମସ୍ତଙ୍କର, ଠିକ୍ ଅଛି। ସାବାସ୍। ତ ଭାଇମାନେ ବର୍ତ୍ତମାନ ମୁଁ ଏଇଟା ବନେଇଛି କି ଓଡ଼ିଶା ଗିଲ୍ସ ପ୍ଲେୟର୍ସ, ମାନେ ଯେତେ ସବୁ ଓଡ଼ିଶାରେ ଗିଲ୍ସ ପ୍ଲେୟର୍ ଅଛନ୍ତି, ତ ତାଙ୍କ ଉପରେ କିଛି ପଏଣ୍ଟ ରଖିବାକୁ ଚାହେଁ। ତ ସେଇ ଯୋଗୁଁ ଏ ଭିଡ଼ିଓଟି ବନେଇଛି। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦେବେ, ଆଉ 10K ଫଟାଫଟ ଲଗେଇଦେବେ। ଆଉ ଚାଲନ୍ତୁ ଏବେ ପୁରା ପଏଣ୍ଟ ଉପରକୁ ଆସ। ତ ଭାଇମାନେ ଫାଇନାଲି ଆପଣ ଇଣ୍ଟରଭ୍ୟୁ ଦେଖିଥିବେ, ତ କିଛିଟା ଗିଲ୍ସ ପ୍ଲେୟାର୍ ମୋର ଗ୍ରୁପ୍କୁ ଆସନ୍ତି, ମୋ ଗିଲ୍ଡକୁ ଗାଳି କରନ୍ତି, ଖରାପ କୁହନ୍ତି, ନୁବୁଡ଼ା କୁହନ୍ତି, ସବୁ କିଛି କହିକି ଗିଲ୍ଡ ଗ୍ରୁପ୍ରୁ ପଳାନ୍ତି ଭାଇ। ତ ଭାଇ ଏମିତି ଆପଣଙ୍କ ସହିତ ହେଇଛି କି? ତ ଭାଇ 100% ହେଇଥିବ, କାରଣ ଭାଇ ସବୁ ଗିଲ୍ଡରେ ଭାଇ ମୁଁ ଯେତିକି ଦେଖିଛି ଆଉ ଜାଣିଛି, ସବୁ ଗିଲ୍ଡରେ ଝଗଡ଼ା ହେଇଛି, ଆଉ ହେଇନି ବୋଲି କେଉଁ ଗିଲ୍ଡରେ କହିବେନି। ଝଗଡ଼ା ହେଲା ପରେ କ'ଣ ହେଇଛି ନା, ସେ ନିଜ ଲିଡର୍ ଆଉ ନିଜ ଗିଲ୍ଡକୁ ଗାଳି ଦେଇ ଗିଲ୍ଡରୁ ପଳାନ୍ତି ଭାଇ। ତ ଭାଇ ଗୋଟେ କଥା କହିବି ଭାଇ, ମୁଁ ଏଠି ୟୁଟ୍ୟୁବର୍ସ ଗିଲ୍ଡ ଆଡ଼କୁ ଫାଷ୍ଟ ଯିବା ଭାଇ, ଗୋଟେ ୟୁଟ୍ୟୁବର୍ସ ଗିଲ୍ଡ ଭାଇ ବହୁତ ଷ୍ଟ୍ରିକ୍ଟ ହେଇଯାଏ ମୁଁ ଯେତିକି ଜାଣିଛି, ଆଉ ସବୁ ପିଲା ୟୁଟ୍ୟୁବର୍ସଙ୍କ ନାମ ଲଗେଇକି ଭାଇ ରୁହନ୍ତି ଗିଲ୍ଡ। ଆଉ ଭାଇ ସେଇ ୟୁଟ୍ୟୁବର୍ସ ଭାଇମାନେ ଯେମିତି ହେଲେ ବି ଭାଇ 5ଟା କି 10ଟା ପିଲାଙ୍କ ନାଁ ପୁରା ଅଡିଏନ୍ସଙ୍କ ସାମ୍ନାକୁ ଆଣିଥିବେ, କି ଯିଏକି ଭଲ ଗ୍ରାଣ୍ଡ ମାଷ୍ଟର ପୁଶ୍ କରୁ, ଯିଏକି ଭଲ ସ୍ପୋର୍ଟସ୍ ପ୍ଲେୟାର ହଉ, ଯିଏକି ଭଲ ମ୍ୟାନେଜମେଣ୍ଟ କରୁଥାଉ, ଯିଏକି ଭଲ କଷ୍ଟମ୍ ପ୍ଲେୟାର ହେଇଥାଉ ଭାଇ, ଯେତେବେଳେ ତାଙ୍କୁ କ୍ରେଡିଟ୍ ମିଳିଯାଏ ନା, ସେ ଯେତେବେଳେ ଭୁଲି ଯାଆନ୍ତି ଭାଇ ମୁଁ କାହା ପାଇଁ ଏତେ ଉପରକୁ ଆଇଛି, କାହାରି ପାଇଁ ମୋ ନାଁ ଆଇଛି ଭାଇ, ସେତେବେଳେ ସେ ୟୁଟ୍ୟୁବର୍ସକୁ ନା ଗୋଇଠା ମାରିକି ପଳାନ୍ତି ଭାଇ। ଭାଇ ଏମିତି ବହୁତ ଜାଗାରେ ମୁଁ ଦେଖିଲି, ଆଉ ମୋ ସହିତ ବି ଭାଇ ବହୁତ ହେଇଛି। ତ ମୁଁ ଭାବିଲି କିଛିଟା କଥା ମୁଁ ସେୟାର କରିବି ଅଡିଏନ୍ସମାନଙ୍କ ଉପରେ, ଯାହାକି ଗିଲ୍ସ ପ୍ଲେୟାରମାନେ ଜାଣିବେ ତାଙ୍କର ଭୁଲ କ'ଣ। ଆଉ ଭାଇମାନେ ମୁଁ ହଉ କି ଆପଣ ହୁଅନ୍ତୁ, ଯଦି ବି ଆପଣ ଦେଖୁଛନ୍ତି ଏମିତିଆ ଚୁତିଆ ମାନେ ଗିଲ୍ଡ ପ୍ଲେୟାର ଅଛନ୍ତି ଆମ ଓଡ଼ିଶାରେ, ତ ଭାଇ ଯେଉଁଠି ବି ଦେଖିବେ ନା, ମାଆ ଭଉଣୀ ଗାଳି ଦେଇକି ତାକୁ ଗ୍ରୁପ୍ରୁ କିକ୍ ମାରିକି ଟୋଟାଲି ଉପରେ ତାକୁ ସୁରାଟ ପଠେଇଦେବେ, ସେଠି ସେ ବାଲି ସିମେଣ୍ଟ ଫେଣ୍ଟୁ ଭାଇ। ଭାଇ କିଛି ଦରକାର ନାହିଁ ଭାଇ ଏମିତିଆ ଗିଲ୍ଡ ପ୍ଲେୟାରଙ୍କୁ ମାନେ ଗିଲ୍ଡରେ ରଖିବା, ଆଉ ଏମିତି ମାନେ କଳଙ୍କ ଏମାନେ ମାନେ ଓଡ଼ିଶା ଭାଇ ଏମାନେ କଳଙ୍କ ମାନେ ଫ୍ରି ଫାୟାର କମ୍ୟୁନିଟି ପାଇଁ, କାରଣ ଏମାନେ ଯେଉଁଠି ରେସ୍ପେକ୍ଟ ଦେଇ ଶିଖିନାହାନ୍ତି, ଯେଉଁଠି ଗୋଟେ ମେହନତକୁ ରେସ୍ପେକ୍ଟ ଦେବା ଶିଖିନାହାନ୍ତି, ତ ଭାଇ ତାଙ୍କର ରହିବା ପାଇଁ କୌଣସି ବି ଭ୍ୟାଲୁ ନାହିଁ ଗିଲ୍ଡରେ। ଆଉ ଭାଇ ବାକି କଥା ରହିଲା ଭାଇ ସପୋର୍ଟ, ଭାଇ ସପୋର୍ଟ ସେଇମାନେ କରନ୍ତି ଭାଇ ଓଡ଼ିଶା ଫ୍ୟାମ୍ ମାନେ, ଯେଉଁମାନଙ୍କୁ ମୁଁ ଏଇ ବହୁତ ବହୁତ ଧନ୍ୟବାଦ ଦେବି, ମାନେ ସେମାନେ କିଛି ବିନା ମତଲବରେ ବି ଆସିକି ଆମକୁ ସପୋର୍ଟ କରନ୍ତି, ଆମ ସହିତ ଠିଆ ହୁଅନ୍ତି ଭଲ ମନ୍ଦରେ, ଆଉ ଇନଷ୍ଟାରେ ଷ୍ଟୋରିଠୁ ଆରମ୍ଭ କରିକି ସ୍ଟାଟସ୍ ଦେଇ ଭାଇ ଭାଇକୁ ଭାଇ ସପୋର୍ଟ କର, ଭାଇ ଫୁଲ୍ ସପୋର୍ଟ କର, ସେମାନଙ୍କୁ ଭାଇ ଦିଲ୍ସେ ବହୁତ ବହୁତ ଧନ୍ୟବାଦ। ଆଉ ଏଭଳି ଚୁଟିଆ ପିଲାଙ୍କୁ ଭାଇ କ'ଣ କହିବି ଭାଇ,
କେବେ ଜାଣନ୍ତିନି ଭାଇ ମେହନତର ଭାଲୁ କ'ଣ। ଗୋଟେ ୟୁଟ୍ୟୁବର ସେ କେତେ ମେହନତ କରେ ଭାଇ, ନିଜ ଗିଲ୍ଡକୁ ଦେଖେ, ନିଜ ଟୁର୍ଣ୍ଣାମେଣ୍ଟ ଦେଖେ, ନିଜ ୟୁଟ୍ୟୁବ ଚ୍ୟାନେଲକୁ ଦେଖେ, ଭାଇ ଭ୍ୟୁଜ୍ ଆସିଲାନି, ଭ୍ୟୁଜ୍ ଗଲାନି, ଭାଇ ଏବେ କ'ଣ ହେବ କ'ଣ ନାହିଁ, ନେକ୍ସଟ କଣ୍ଟେଣ୍ଟ କ'ଣ ଆସିବ, ସେଥିରେ କିଏ ତାକୁ ହେଲ୍ପ କରେ? ବହୁତ କମ୍ ପିଲା ହେଲ୍ପ କରନ୍ତି ଭାଇ, ମୋତେ ବି ଭାଇ ବହୁତ ପିଲାକୁ ହେଲ୍ପ କରନ୍ତି, ଆଉ ବହୁତ ପିଲା ବି ଭାଇ ଶୋଧନ୍ତି, ବହୁତ ପିଲା ଗାଳି କରନ୍ତି, ତ ଭାଇ ଏମିତି ଭାଇ ସମସ୍ତଙ୍କ ସହିତ ହୁଏ। ତ ଭାଇ ଏଇଟା କ'ଣ ଚାଲିଛି ଭାଇ, ଏମିତି ଚାଲିଲେ ଭାଇ କେମିତି ଭାଇ ସପୋର୍ଟ ମିଳିବ, କେମିତି ୟୁଟ୍ୟୁବର୍ସ ମାନେ ଭାଇ ଭିଡ଼ିଓସ୍ ପକେଇବେ? ଭାଇ ମୁଁ ଗୋଟେ କଥା କହୁଛି, ଯଦି ସପୋର୍ଟ ନ ମିଳିବ ଓଡ଼ିଶା ଫ୍ୟାମିଲିରୁ ତାହେଲେ ପିଲା ଭିଡ଼ିଓ କେମିତି ପକେଇବେ? ତ ମୁଁ ତ ଦେଖୁଛି ଧୀରେ ଧୀରେ ୟୁଟ୍ୟୁବର୍ସ ମାନେ ଫ୍ରି ଫାୟାର୍ କମ୍ୟୁନିଟି ଛାଡ଼ିବାରେ ଲାଗିଲେଣି, ଆଉ ବହୁତ ୟୁଟ୍ୟୁବର୍ ଛାଡ଼ି ବି ସାରିଲେଣି, ଆଉ କେତେବେଳେ ମୋବାଇଲ୍ ବି ଆସିବ ସେଇଟା କେହି କହିପାରିବେନି, କାରଣ ଏବେ ଭାଇ ଆପଣଙ୍କ ସପୋର୍ଟ ମିଳୁଛି, ଆଗକୁ ମିଳିବ କି ନାହିଁ ମୁଁ ଜାଣିନି, ଆଉ ଯଦି ନ ମିଳିବ ଭାଇ ମୋତେ ବି କ୍ୱାଇଟ୍ କରିବାକୁ ପଡ଼ିବ ଫ୍ରି ଫାୟାର୍ରୁ। ଆଉ ଭାଇ ବାକି କଥା ରହିଲା ଭାଇ ମୋ ଉପରେ, ତ ଭାଇ ମୋ ଉପରେ ମୁଁ ଗୋଟେ କଥା କହୁଛି ଭାଇ, ମୁଁ ମୋ ଲାଇଫ୍ରେ ଭାଇ ସମସ୍ତଙ୍କୁ ହେଲ୍ପ କରିଛି, ସବୁ ପ୍ଲେୟାର୍ସଙ୍କ ନାମ ବି ଓଡ଼ିଶାରେ ଦେଖେଇଛି, ଯିଏ ମୋତେ ସପୋର୍ଟ କରୁ କି ନ କରୁ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ, ଓଡ଼ିଶାର ବେଷ୍ଟ କଷ୍ଟମ୍ ପ୍ଲେୟାର, ଓଡ଼ିଶାର ବେଷ୍ଟ ଗ୍ରାଣ୍ଡ ମାଷ୍ଟର ପ୍ଲେୟାର, ସବୁତିକ ଡିଫରେନ୍ସ ଡିଫରେନ୍ସ ଗିଲ୍ଡ ଡିଫରେନ୍ସ ଡିଫରେନ୍ସ ୟୁଟ୍ୟୁବରୁ ପକେଇଛି। ହେଲେ ମୋତେ ବି ଭାଇ ପିଲା ବହୁତ ଧୋକା ଦେଇକି ଯାଇଛନ୍ତି, ଆଉ ଗାଳି ବି କରିକି ଯାଇଛନ୍ତି, ଆଉ ଗାଳି ବି କରୁଛନ୍ତି ଏବେ ବି, ଆଉ ଭାଇ କ'ଣ କହିବି, ଆଉ ଭାଇ ଯେତିକି ଆଉ ଭାଇମାନେ ଆପଣମାନେ ଜାଣିଛନ୍ତି ଯେଉଁମାନେ ମୋତେ ଶୋଧୁଛନ୍ତି ସେମାନେ କ'ଣ କରିଛନ୍ତି, ସେମାନେ ମୋର ହିଁ ଚାଟିକି ଆଜି ଯାଇ ବନିଛନ୍ତି ବଡ଼ ବଡ଼ କଷ୍ଟମ୍ ପ୍ଲେୟାର, ଆଉ ବଡ଼ ବଡ଼ ଗ୍ରାଣ୍ଡ ମାଷ୍ଟର ପ୍ଲେୟାର। ତ ଭାଇ ମୁଁ ଏଇଥିପାଇଁ କହୁଛି ରାଗିକି, କାରଣ ଭାଇ ବହୁତ ହି ମୁଁ ଦେଖିଲିଣି, ବହୁତ ହି ମାନେ ଚୁଟିଆ ପିଲା ଅଛନ୍ତି ଯେଉଁମାନେ କି ଆପଣଙ୍କର ଖାଇକି ଆପଣଙ୍କୁ ଗୋଇଠା ମାରିକି ଯାଆନ୍ତି, ତ ସେଥିରେ ବହୁତ ହି ପିଲା ବର୍ତ୍ତମାନ ଓଡ଼ିଶାରେ ଭରପୁର ହେଇକି ଅଛନ୍ତି, ଆପଣମାନେ ବି ନିଜେ ଦେଖୁଥିବେ ଆଉ ଜାଣୁଥିବେ, ତ ସେମାନଙ୍କୁ ଜଣାଇବା ପାଇଁ ମୁଁ ଗୋଟେ ଛୋଟ ପ୍ରୟାସ କରିଥିଲି, ଛୋଟ ଭିଡ଼ିଓଟେ ପକେଇଥିଲି। ତ ଏଭଳି ପ୍ଲେୟାରମାନଙ୍କୁ କେବେ ହେଲେ ନିଜ ମୁଣ୍ଡରେ ବସାଉ ନାହିଁ, ଆଙ୍କ ମାନେ ଉକା ଥିଲା ପାଦ ତଳେ ରହିବା, ଆଙ୍କୁ ପାଦ ତଳେ ଚାପିକି ରଖନ୍ତୁ, ନହେଲେ ଗୋଇଠା ମାରିକି ନିଜ ଲାଇଫ୍ରୁ ଦୂରେଇ ଦିଅନ୍ତୁ ୟୁଟ୍ୟୁବ୍ ଲାଇଫ୍ରୁ। ଆଉ ଭାଇମାନେ ଏମାନେ କେବେ ହେଲେ ବି ଆପଣଙ୍କୁ ସପୋର୍ଟ କରିବେ ନାହିଁ, ତ ଭାଇ ଏମାନେ ନି ସେଲ୍ଫିସ୍ ପ୍ଲେୟାର, ତ ଏମାନେ ସବୁବେଳେ ସେଲ୍ଫିସ୍ ହେଇକି ରହିବେ, ଏମାନଙ୍କୁ ନେଲେ ଆପଣ କିଛି କରିପାରିବେନି, କିଛି ତାଡ଼ିପାରିବେନି, ତ ବେଟର୍ ହେବ ଭାଇମାନେ ମୁଁ ମତରେ ଭାଇ ମୁଁ ବି ଏବେ ସେଠୁ ଫଲୋ କରିବି ଏଇ ରୁଲ୍, ଯିଏ ଆପଣଙ୍କୁ ଚାହୁଁଛି ନା ଆପଣ ତାକୁ ଯାଆନ୍ତୁ, ଯିଏ ଆପଣଙ୍କୁ ସପୋର୍ଟ କରୁଛି, ଷ୍ଟୋରୀ ଦେଉଛି, ଷ୍ଟାଟସ୍ ଦେଉଛି, ଯିଏ ଆପଣଙ୍କୁ ଚାହୁଁଛି କି ନାହିଁ ହାସ୍ଟ୍ୟାଗ୍ ଲଗାଉଛି, ତ ସେଇ ପ୍ଲେୟାରଙ୍କୁ ମୁଁ ଆଜିଠୁ ସପୋର୍ଟ କରିବି, ଯେଉଁମାନଙ୍କର ସପୋର୍ଟ କରିବାର ଇଚ୍ଛା ଅଛି ତାଙ୍କ ନେମ୍ ଆଗକୁ ଆସିବି, ନା କି ବକ୍ଚୁଦୀ ପ୍ଲେୟାରଙ୍କୁ ଆଣିକି ଭାଇ ନିଜ ରେସ୍ପେକ୍ଟ ତଳେ ପକେଇବ, ଠିକ୍ ଅଛି? ତ ଭାଇମାନେ ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା, ତ ବୁଝିପାରୁଥିବେ ଯିଏ ବୁଝିବା ପିଲା ଠିକ୍ ବୁଝିସାରିଥିବ, ନହେଲେ ଭାଇ ଆଉ କ'ଣ କରିବି, ନହେଲେ ଭାଇ ବୁଝିଲୁ ଚାଲ କହିକି ଭିଡ଼ିଓ ଅଫ୍ କରିକି ପଳେଇବି, ଆଉ କ'ଣ କରିବି ଭାଇ। ଆଉ ଭାଇମାନେ ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଏମିତି ଏକ୍ସପୋଜ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସବୁ ପ୍ଲେୟାର୍ସଙ୍କ ଉପରେ, ସବୁ ଟପିକ୍ ଉପରେ, ତ ମୋତେ କମେଣ୍ଟ ସେକ୍ସନ୍ରେ ସିଓର ଜଣାଇଦେବେ। ଆଉ ଯଦି କୌଣସି ପ୍ଲେୟାରକୁ ଆପଣ ଏମିତି ଜାଣିଛନ୍ତି ଜିମ୍ ମାରିକି ଯିବାର, ତା ନା ଜଲ୍ଦି ହାସ୍ଟ୍ୟାଗ୍ ଲଗାଇଦେବେ ଭିଡ଼ିଓରେ। ମୋ ଭାଇମାନେ ରହୁଛି, ନମସ୍କାର, ନେକ୍ସଟ ଭିଡ଼ିଓରେ ଦେଖା ହେବା, ସମସ୍ତଙ୍କୁ ଧନ୍ୟବାଦ। ଖତମ୍, ବାଏ ବାଏ, ଟାଟା, ଗୁଡ୍ ବାଏ।